ତାହେଲେ ଆଉ ପେମେଣ୍ଟ କଲେନି ଦେଖନ୍ତୁ ଟିକେ ଯଦି ଟ୍ରାଏଲଟି କରିଦିଅନ୍ତୁ ଆଉ ଗୋଟେ ଅଛି ଛୋଟିଆଟା ଚୁଇଁଟା ଗୋଟେ ଆର୍ଏକ୍ସ 100 ଧରିକି ବୁଲେ କଣ ତା ନାଁଟା ଗୋଟେ ଭୁଲିଗଲି ତା ବାପା ଆଉ ସିଏ କରନ୍ତି ଜାଣିଛନ୍ତି କେମିତି ସବୁ ଜାଣିଛି ଜାଣିଛି ତାକୁ ଜାଣିଛି ଦେଇଛନ୍ତି କି ସେମାନଙ୍କୁ ବି ସଫ୍ଟୱେର୍ କଣ କହିଲେ ନା ଅଲଗା ବିଜନେସ୍ କିଏ କଣ ୟୁଜ୍ କରୁଛନ୍ତି ମୁଁ ଜାଣିନି ତାଙ୍କର କହିଲେ ଆଉ ପେମେଣ୍ଟ କଲେନି ଦେଖନ୍ତୁ କେମିତି ବିନା ଆଣିବା ଦରକାର ନାହିଁ କେମିତି ସାର୍ଟିଫିକେଟ୍ ବାହାର କରିଦେଉଛନ୍ତି ଆଉ ଜଣେ ଅଛନ୍ତି ଏମ୍ବିଆଇ ଭଦ୍ରକ ତାଙ୍କର ଟିକେ ରିଆକ୍ସନ୍ ଶୁଣି ନିଅନ୍ତୁ ଏମ୍ବିଆଇ ଭଦ୍ରକ କାଲି ଯିଏ ଗିଫ୍ଟ ନେଉଥିଲେ ଏବଂ ଯିଏ ତାଙ୍କ ଲୋକ ସନ୍ତୋଷକୁ ଲଗେଇକି କେମିତି ପଇସା ନେଉଥିଲେ ତାର ଆମେ ଖୁଲାସା କରିଥିଲୁ ଏବେ ଟିକେ ଦେଖି ନିଅନ୍ତୁ ଏମ୍ବିଆଇ ଭଦ୍ରକ କ'ଣ କହୁଛନ୍ତି ଭିଡ଼ିଓରେ ଆପଣ ଜଣଙ୍କୁ ପଠାଉଛନ୍ତି ଜଣେ ପଇସା ନେଉଛି ଜଣେ ଦେଉଛି ତାହେଲେ ଆସୁଛି ସାର୍ ଫିଟନେସ୍ ଦେଖା ଚାଲିଛି ଫିଟନେସ୍ ଦେଖା ସରିଲା ପରେ ଯାଇକରି ମୁଁ ଆପଣ କ'ଣ ଫୁଲ ଅଛି ସେଟା ମୋତେ କହିବେ ନା ଆପଣ ବସନ୍ତୁ ସେଥିରେ ବସନ୍ତୁ ମୁଁ ଖୋଲିଗଲା ପରେ ଆଉ କେମିତି ପାଟି ଖନି ବାଜି ଯାଉଛି ଏମ୍ବିଆଇ ଭଦ୍ରଙ୍କର ଏବେ କରିତ୍କର୍ମା ବାବୁ ଯଶବନ୍ତ ପଣ୍ଡା ଯାହାର କାଲି ଆମେ ଖୁଲାସା କରିଥିଲୁ ଯିଏ ଅଛନ୍ତି ଯିଏ ଆଇଟି ଏକ୍ସପର୍ଟ ଅଛନ୍ତି ଏବଂ ଏସ୍ଟିଏରେ ଆଇଟି ଏକ୍ସପର୍ଟ ସେ କେମିତି ଟଙ୍କା ନେଉଥିଲେ ଏବେ ଦେଖନ୍ତୁ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇକି ସିଏ କ'ଣ କହୁଛନ୍ତି ପୁରା ପୋଲ୍ ଖୋଲିଦେବେ ପୁରା କହିଦେବେ ଯେ କେମିତି ବେପାର ହେଉଛି ଯଶବନ୍ତ ପଣ୍ଡାଙ୍କର ଚଲାନ୍ତୁ ଚଲାନ୍ତୁ ଟିକେ ସେଥିପାଇଁ ମୁଁ କହୁଛି ଆପଣ ଆସିଥାନ୍ତେ ମୁଁ କରିଦେଇଥାନ୍ତି ଆଉ ଟିକେ ଦେଖିବ ରେଟ୍ ଫେଟ୍ ଟିକେ ତମ ହିସାବ ଟିକେ ମୋ ହିସାବ ନଦେବ କେତେ ଅଛି